ଏବେ ଏ ପାଚଲା କଦଳୀରେ କ'ଣ ଗୋଟେ ବନେଇଦେଲୁ। ହଉ, ମାଲପୁଆ ବନେଇଦେବି, ଖାଇବୁ? ହଁ, ହଉ, ଠିକ୍ ଅଛି, ବନେଇଦେ। ଏମିତି କଦଳୀରେ ମାଲପୁଆ ହୁଏ ବୋଲି ମୁଁ ପ୍ରଥମ ଥର ପାଇଁ ଜାଣିଲି। ଆସନ୍ତୁ ଦେଖିବା ବୋଉ କେମିତି ବନଉଛି। ପ୍ରଥମେ ତିନି ଚାରିଟା କଦଳୀର ଚୋପା ଛଡ଼େଇ ନେଲା। ତାପରେ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ଚୋପା ଛଡ଼ା ଯାଇଥିବା କଦଳୀକୁ ପକେଇ ଦେଲା। ତାପରେ ସେଥିରେ ଅଳ୍ପ ଚିନି ଦେଇ ଗ୍ରାଇଣ୍ଡିଂ କରିନେଲା। ଆଉ କଦଳୀ ଚିନିର ପେଷ୍ଟକୁ ଗୋଟିଏ ଜାଗାକୁ ବାହାର କରିନେଲା। ଆଉ ସେଥିରେ ଅଳ୍ପ ଅଟା ଆଉ ସୁଜିକୁ ପକେଇ ନେଲା। ଆଉ ଟିକେ ପାନ ମଧୁରୀ, ସ୍ୱାଦ ଅନୁସାରେ ଲୁଣକୁ ପକେଇ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେଲା। ଗୋଟେ ସ୍ମୁଥ ବେଟର ହେଇସାରିଲା ପରେ ଏବେ ଚୁଲିକୁ ଲଗେଇ କଡ଼େଇକୁ ବସେଇ ନେଲା। ଆଗ ଚିନି ଶିରା ବନେଇବା ପରେ ଆଉ ଗୋଟେ କଡ଼େଇରେ ତେଲକୁ ପକେଇ ନେଲା। ତେଲ ଗରମ ହୋଇସାରିବା ପରେ ମାଲପୁଆ ବେଟରକୁ ପକେଇ ନେଲା। ଗୋଟିଏ ସାଇଡ୍ ହୋଇସାରିବା ପରେ ଆଉ ଗୋଟେ ସାଇଡ୍କୁ ଓଲଟେଇ ନେଲା। ଦୁଇ ସାଇଡ୍ ଭଲରେ ସିଝିବା ପରେ ଛାଣିକି ଗରମ ଚିନି ଶିରାରେ ପକେଇ ନେଲା। ସେମ୍ ପ୍ରୋସେସରେ ସବୁ ମାଲପୁଆକୁ ବନେଇକି ରେଡି କରିନେଲା। କିଛି ସମୟ ଚିନି ଶିରାରେ ରହିଲା ପରେ ପ୍ଲେଟକୁ ବାହାର କରିନେଲା। ଏବେ ରେଡି ହେଇଗଲା ଆମର କଦଳୀରେ ମାଲପୁଆ। ଏବେ ବୋଉ ଆଣିକି ମତେ ଟେଷ୍ଟ କରିବାକୁ ଦେଲା। ଟେଷ୍ଟ ମଧ୍ୟ ତାର ବହୁତ ଭଲ ଥିଲା। ଏମିତି ମାଲପୁଆ ମୁଁ ପ୍ରଥମ ଥର ପାଇଁ ଖାଇଲି।